ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟିଏ ନୂଆ ମିନି ବ୍ଲଗ୍କୁ ସ୍ୱାଗତ। ସକାଳୁ ଉଠି ମୋର କାମ ସାରି ପ୍ରଥମେ ବନେଇଦେଲି ଟିକେ ମାଣ୍ଡିଆ, କାରଣ ମାଣ୍ଡିଆଟା ଥଣ୍ଡା ହେବାକୁ ଟାଇମ୍ ଲାଗିବ। ବନେଇ ଦେଇ ସାରି ଗୋଟେ ଗଛରେ ପାଣି ଦେଇଦେଲି। ଆଉଟଡୋର୍ ଗଛ ସିନା ମେଘ ପାଣିରେ ଓଦା ହେଇଯାଉଛନ୍ତି, ଇନଡୋର୍ ତ ପାଉନାହାନ୍ତି, ସେଥିପାଇଁ ଟିକେ ପାଣି ସବୁଆଡ଼େ ଦେଇଦେଲି। ଦେଇ ଦେଇକି ଗାଧେଇ ପଳେଇଲି। ଗାଧେଇ ଆସିକି ଟିକେ ମେକଅପ୍ ହେଇକି ପୂଜା କରିବା ପାଇଁ ଆସିଲି। ଆଜି ଗୁରୁବାର ଯେହେତୁ ପୁରା ୟେଲୋ ୟେଲୋ। ଆଜି ସବୁ ବାସନ, ସବୁ ଠାକୁରଙ୍କର ଯେତିକି ବାସନ, ମୁଁ ଗୁରୁବାର ଦିନ ଭଲ ଭାବରେ ସଫା କରିଦିଏ। ସଫା କରିସାରି ମୁଁ ଚାଲିଗଲି ପୂଜା କରିବା ପାଇଁ। ପୂଜା ଭଲ ଭାବରେ ଆଜି କରିଛି, ଧୂପ ଝୁଣା ସବୁ ଦେଇକି ଆଜି ପୁରା ଭଲ ଭାବରେ ପୂଜା। ତାପରେ ବୃନ୍ଦାବତୀ ମାଆକୁ ଟିକେ ପାଣି ଦେଲି। ତାପରେ ଆସିଲି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ଆଜି ମାଣ୍ଡିଆ ଆଉ ଦହି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ କିଛି ପରିବା ମଗାଇଥିଲି। ମୋର ଗୋଟେ ଅତି ପ୍ରିୟ ଲୋକ ପରିବା ଆଣି ପହଞ୍ଚିଗଲା। ଦେଖନ୍ତୁ, ଏଇସବୁ ପରିବା ଆସିଛି। ତାପରେ ଆଉ ତାକୁ କ'ଣ ଖାଇବାକୁ ଦେବି? ତା ପାଇଁ ଟିକେ କ୍ଷୀର ଛେନା କରିଥିଲି, ସେ ଖାଇଲା। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିବାରେ ଲାଗିଲି। ଲଞ୍ଚରେ ଆଜି ଭାତ, ବଡ଼ି ଆଳୁ ବେସର ଆଉ ହେଲା ଭେଣ୍ଡି ଆଳୁ ଚକଟା। ବଡ଼ି ଆଳୁ ବେସରର ମେନ୍ ଜିନିଷଟି ହେଲା ଆମ୍ବୁଲ ଖଟା, ଯାହାକୁ ମୁଁ ବତୁରେଇକି ରଖିଥିଲି। ଏବେ ତରକାରୀ ପକେଇଲି। ମୋର ହେଇଗଲା ଆମ୍ବୁଲ ବେସର, ବଡ଼ି ଆଳୁ ଆମ୍ବୁଲର ବେସର। ଆମେ ଚାଲିଲୁ ଖାଇବାକୁ। ତାପରେ ମୋର ତେଲ କଣ୍ଟେନରରେ ସରିଯାଇଥିଲା, ମୁଁ ସବୁ କଣ୍ଟେନର ତେଲ ଆଗେ ପୁରେଇ ଦେଲି। ତାପରେ ଖାଇବା ପାଇଁ ଚାଲିଲୁ। ଖାଇସାରି ଟିକେ ରେଷ୍ଟ କରିଥିଲୁ। ଉଠି ସନ୍ଧ୍ୟା ଦେଇ ତାପରେ ମୋର ଦୁଇଟା ପାର୍ସଲ ଆସିଥିଲା, ତାକୁ ଅନବକ୍ସିଂ କଲି। ପୁଅର ଗୋଟିଏ ସାର୍ଟ ଆସିଥିଲା ଆଉ ଗୋଟିଏ ପାର୍ସଲ ପୁରା ହେଭି ୱେଟ୍ ଥିଲା। ଆପଣମାନେ କୁହନ୍ତୁ ତା ଦେହରେ କ'ଣ ଆସିଛି। ରହିଲି, ଜୟ ଜଗନ୍ନାଥ। ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ।